ଜେଏସ୍ଡବ୍ଲ୍ୟୁ ଆମ ସହିତ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେଉଁଝରଠାରେ 6 ମିଲିୟନ ମେଟ୍ରିକ୍ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବୋଲି ଆମ ସହିତ ଏମ୍ଓୟୁ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏଚ୍ଏଲ୍ସିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପ୍ରୁଭାଲ କରାଯାଇଥିଲା ଏବଂ ସେଇ କାମକୁ ଏପର୍ଯ୍ୟନ୍ତ ଆମର ବିଭାଗ ତରଫରୁ, ସରକାରଙ୍କ ତରଫରୁ ତାର ଦ୍ରୁତ ଗତିରେ ସେ କାର୍ଯ୍ୟ ଆଗଉଛି। ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ଚାଲୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଜେଏସ୍ଡବ୍ଲ୍ୟୁ କେଉଁଝରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସେ କାର୍ଯ୍ୟ ଆଗକୁ ବଢୁଛି। ଆଉ ଯେଉଁ ପୋସ୍କୋ ଜେଏସ୍ଡବ୍ଲ୍ୟୁ ଏମ୍ଓୟୁ, ତାଙ୍କ ଭିତରେ ଯେଉଁ ଜଏଣ୍ଟ ଭେଞ୍ଚର ହେଇଛି ଯେ ଓଡ଼ିଶାକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳ ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ଯେକୌଣସି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିବାକୁ ଚାହିଁବେ, ଆମେ ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆପଣ ଦେଖୁଥିବେ, ଡବଲ ଇଞ୍ଜିନ୍ ସରକାରର ଇଏ ହେଲା ସବୁ ରିଫ୍ଲେକ୍ସନ୍। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆଗମନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ଆଜି ଦେଶର ବା ଦେଶ ବାହାରର, ବିଶ୍ୱର ବଡ଼ ବଡ଼ ଜାଏଣ୍ଟ କମ୍ପାନୀମାନେ ସମସ୍ତେ ପସନ୍ଦ କରୁଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ବର୍ତ୍ତମାନ ନିବେଶକମାନଙ୍କର ପ୍ରଥମ ପସନ୍ଦ ଓଡ଼ିଶା ହିଁ ପାଲଟିଛି। ଏବଂ ଯେଉଁ କଥା ମୁଁ ଆଗରୁ କହିଥିଲି, ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି, ଦେଖିବେ ନିବେଶକଙ୍କର ଗଙ୍ଗା ବୋହିବ ଓଡ଼ିଶାରେ। ଆଜି ଇଏ ସବୁ ତାର ଜ୍ୱଳନ୍ତ ଉଦାହରଣ। ଓଡ଼ିଶାରେ ଏଫ୍ଡିଆଇ ପାର୍କ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଇଏ କାର୍ଯ୍ୟ ମଧ୍ୟ ତ୍ୱରିତ ଗତିରେ ଆଗଉଛି। ଏବଂ ଗତ ସପ୍ତାହରେ ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର କ୍ୟାବିନେଟରେ ଓଡ଼ିଶାରେ ଦୁଇଟି ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ହେବ ବୋଲି ଅନୁମୋଦନ ମିଳିଛି। ଇଏ ସବୁକୁ ଯଦି ଦେଖିବେ ଆପଣମାନେ, ଆଗରୁ ଯେଉଁ ପ୍ରବାହ ବୋହିବାରେ ଯେଉଁ କୋଉଠି ନା କୋଉଠି ଯେଉଁ ବାଧା ଉପୁଜୁଥିଲା, ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଓଡ଼ିଶାରେ ଶିଳ୍ପପତିମାନେ, ସାରା ବିଶ୍ୱର ଶିଳ୍ପପତିମାନେ ବା ନିବେଶକମାନେ ଓଡ଼ିଶାକୁ ନିବେଶ କରିବା ପାଇଁ ସେମାନଙ୍କର ପ୍ରଥମ ପସନ୍ଦ ସେମାନେ ଭାବୁଛନ୍ତି। ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଆମ ସହିତ ଏମ୍ଓୟୁ କରିଛି, ତାର ଆମେ ଏଚ୍ଏଲ୍ସିରେ ଆପ୍ରୁଭ୍ କରି ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟାକୁ ମଧ୍ୟ ଦ୍ରୁତ ଗତିରେ ଆମେ ଆଗଉଛୁ। ଏବଂ ଜେଏସ୍ଡବ୍ଲ୍ୟୁ ସେଠି 6 ମିଲିୟନ ମେଟ୍ରିକ୍ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଏମ୍ଓୟୁ କରିଥିଲା। ଏବେ ସିଏ ପୋସ୍କୋ ସହିତ ଜଏଣ୍ଟ ଭେଞ୍ଚର କରିଛି। ପୋସ୍କୋ ସହିତ ଜଏଣ୍ଟ ଭେଞ୍ଚର କରି ଯେଉଁଠି କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିବେ, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ପୋସ୍କୋର ଜଏଣ୍ଟ ଭେଞ୍ଚର ଗତକାଲି ସେମାନେ ଯାହା ପ୍ରେସ୍ ଇସ୍ତାହାରରେ ସମସ୍ତଙ୍କୁ ଜଣାଇଛନ୍ତି, ସେମାନେ କେଉଁଝରରେ ଯଦି ଇଚ୍ଛା ପ୍ରକାଶ କରିବେ, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଆଲୋଚନା ଯାହା ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ତା ଭିତରେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।